ଓଡ଼ିଶାରେ କାଳ ବୈଶାଖୀର ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ଆଜିଠାରୁ ପାଞ୍ଚ ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳ ବୈଶାଖୀର ବର୍ଷା ହେବ। ତିନିରୁ ପାଞ୍ଚ ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ହେବ। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ବିଜ୍ଞାନୀ ଉମାଶଙ୍କର ଦାସଙ୍କର ସୂଚନା। ପୁରୀ ଗାଧୋଇବା ବେଳେ ସମୁଦ୍ରରେ ବୁଡ଼ି ଦୁଇ ପର୍ଯ୍ୟଟକଙ୍କର ମୃତ। ସ୍ୱର୍ଗଦ୍ୱାର ନିକଟ ତେର ନମ୍ବର ସେକ୍ଟରରେ ଗାଧୋଇବା ବେଳେ ଅଘଟଣ। ଜଣେ ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର, ପୁରୀ ମେଡିକାଲରେ ଭର୍ତ୍ତି। ସମସ୍ତେ ତିନି ପର୍ଯ୍ୟଟକ ପଶ୍ଚିମବଙ୍ଗରୁ ଆସିଥିବା ସୂଚନା। ଫାଷ୍ଟ୍ରାକ୍ କୋର୍ଟରେ ହାଜର ହେଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଅଭୟ ପାଠକ ଓ ପୁଅ ଆକାଶ ପାଠକ ମଧ୍ୟ ହାଜର ହେଲେ। ଓଡ଼ିଶାରେ କାଳ ବୈଶାଖୀର ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ଆଜିଠାରୁ ପାଞ୍ଚ ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳ ବୈଶାଖୀର ବର୍ଷା ହେବ। ତିନିରୁ ପାଞ୍ଚ ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ହେବ। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ବିଜ୍ଞାନୀ ଉମାଶଙ୍କର ଦାସଙ୍କର ସୂଚନା। ପୁରୀ ଗାଧୋଇବା ବେଳେ ସମୁଦ୍ରରେ ବୁଡ଼ି ଦୁଇ ପର୍ଯ୍ୟଟକଙ୍କର ମୃତ। ସ୍ୱର୍ଗଦ୍ୱାର ନିକଟ ତେର ନମ୍ବର ସେକ୍ଟରରେ ଗାଧୋଇବା ବେଳେ ଅଘଟଣ। ଜଣେ ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର, ପୁରୀ ମେଡିକାଲରେ ଭର୍ତ୍ତି। ସମସ୍ତେ ତିନି ପର୍ଯ୍ୟଟକ ପଶ୍ଚିମବଙ୍ଗରୁ ଆସିଥିବା ସୂଚନା। ଫାଷ୍ଟ୍ରାକ୍ କୋର୍ଟରେ ହାଜର ହେଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଅଭୟ ପାଠକ ଓ ପୁଅ ଆକାଶ ପାଠକ ମଧ୍ୟ ହାଜର ହେଲେ।